ଭାବି ଫିଦାଫିର୍ ନକଲି ସ୍ପଷ୍ଟ କରିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। କଟକରୁ ଜବତ ହେବା ପରେ ରାଜ୍ୟର ରାଉରକେଲା ସମ୍ବଲପୁର ବଲାଙ୍ଗୀର ପରି ଜାଗାରେ ଚଢ଼ାଉ ହୋଇଛି। ଚଢ଼ାଉ ପରେ ଆସିଛି ଆହୁରି ସାଂଘାତିକ ତଥ୍ୟ। ଭାବି ଫିଦାଫିର୍ ପରେ କରୋନାରେ ବହୁଳ ଭାବେ ବ୍ୟବହୃତ ହୋଇଥିବା ଆଜିଥ୍ରୋମାଇସିନ୍ ଓ ଭିଟାମିନ୍ ସି ପରି ନଅ ପ୍ରକାର ମେଡିସିନ୍ ନକଲି ଭାବି ଫିଦାଫିର୍ର ପ୍ରସ୍ତୁତକର୍ତ୍ତା ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର ଦ୍ୱାରା ପ୍ରସ୍ତୁତ। ଏହି ସମସ୍ତ ମେଡିସିନ୍ ନକଲି ହେବା ନେଇ ସ୍ୱାସ୍ଥ୍ୟ ବିଭାଗ ସନ୍ଦେହ ପ୍ରକାଶ କରିଛି। ଏହାର ମାନେ କଟକର କେତୋଟି ପେଟିରେ ନୁହେଁ, ଜିଲ୍ଲା ସ୍ତରରୁ ନେଇ ତଳ ପର୍ଯ୍ୟନ୍ତ ଲମ୍ବିଛି ଭେଜାଲ ମେଡିସିନ୍ର ବିଷ ଜାଲ। ପ୍ରଶ୍ନ ଉଠିଛି, ଜବତ ଭାବି ଫିଦାଫିର୍ ନକଲି ପ୍ରମାଣିତ ହେବା ପରେ କାହିଁକି ପୋଲିସର ହାତ ଖାଲି? ଖୋଦ୍ ମନ୍ତ୍ରୀ କହିଥିଲେ ଦୋଷୀ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲ୍ୟାବ୍ରୁ ଔଷଧ ନକଲି ହେବାର ପ୍ରମାଣ ମିଳିବା ପରେ ରାକେଟ୍ ପଛର ନାୟକଙ୍କ ପାଖରେ ପହଞ୍ଚିବାକୁ ଏତେ ସମୟ କାହିଁକି? ଖାଲି ଅଭିଯୁକ୍ତ ଶିବପ୍ରସାଦ ନୁହନ୍ତି, ତାଙ୍କ ଉପରେ ଓ ତଳେ ଲମ୍ବା ଧାଡ଼ି ବିନା ଏତେ ବଡ଼ ବିଷ ରାକେଟ୍ ଚାଲିବା ସମ୍ଭବ ନୁହେଁ। ଅଛନ୍ତି କି ନେପଥ୍ୟ ନାୟକ? କିଏ ସେ ନେପଥ୍ୟ ନାୟକ? କାହା ଛତ୍ରଛାୟା ତଳେ ରହିଛି ସେହି ବ୍ୟକ୍ତି? କାହିଁକି ତାଙ୍କୁ ଦିଆଯାଇଛି ସୁରକ୍ଷା? ନକଲି କରୋନା ଔଷଧ ଜବତ ଘଟଣାରେ ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ କହୁ କହୁ ଅନେକ କିଛି କହିଛନ୍ତି ଖୋଦ୍ ଡ୍ରଗ୍ସ କଣ୍ଟ୍ରୋଲର ଅନନ୍ତା ଶଙ୍କର ଦାସ। କଟକରୁ ଆରମ୍ଭ ହୋଇଥିବା ଚେର ଅଧା ଓଡ଼ିଶାକୁ ଗ୍ରାସ କରିଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହୁଛି। ଏହାର ଚେର କେତେ ଲମ୍ବା ତାହାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ ବାହାରିଥିବା ଏହି ବିଷମଞ୍ଜି ଏବେ ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ରାଉରକେଲା, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ କବ୍ଜା କରିଥିବା ଚର୍ଚ୍ଚା। ଆଉ ଏହି ଘଟଣା ପରେ ଡ୍ରଗ୍ସ କଣ୍ଟ୍ରୋଲର ଚଢ଼ାଉ କରିଥିବା କଥା କହିଛନ୍ତି ହିମାଚଳ ପ୍ରଦେଶରୁ ଉତ୍ପାଦନ ହୋଇଥିବା ଏହି ନକଲି କରୋନା ଔଷଧର ଜାଲ ଚାରୋଟି ରାଜ୍ୟରେ ରହିଛି। ଆଉ ହିମାଚଳ ପ୍ରଦେଶର ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର କମ୍ପାନୀ ଅଛି କି ନାହିଁ ତାର ଖୋଳତାଡ଼ ଜାରି ରହିଥିବା କଥା କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ଗୋଟିଏ ସ୍ପୁରିୟସ୍ ଏପର୍ଯ୍ୟନ୍ତ ଆମେ ସିଜ୍ କରିଛୁ, ସେଇଟା ହେଲା ଫାଭିପିରାଭିର୍। ବାକି ସେଇ କମ୍ପାନୀର ଆଉ ନଟ୍ ଗୋଟିଏ ଔଷଧ, ବିଭିନ୍ନ କିସମର ଔଷଧ, ସେଗୁଡ଼ାକୁ ସନ୍ଦେହରେ ଆମେ ଜବତ କରିଛୁ। ସେଗୁଡ଼ା ସବୁ ପରୀକ୍ଷା ପାଇଁ ପଠା ହେବ, ପରୀକ୍ଷା ରିପୋର୍ଟ ଆସିଲା ପରେ ଯାହା ଆକ୍ସନ୍ ନିଆଯିବ। ପ୍ରାୟ 13-14 ଜିଲ୍ଲାରେ ରେଡ୍ କରା ସରିଲାଣି। ସେପଟେ ନକଲି କରୋନା ଔଷଧ ପରେ ଭେଜାଲ ଔଷଧକୁ ନେଇ ଉଠିଛି ପ୍ରଶ୍ନ। ଆଉ କଟକ ସହରରେ ଔଷଧ ବ୍ୟବସାୟ ନାଁରେ ଏପରି ଜାଲ କାରବାର ଚଳାଇଥିବା ବ୍ୟକ୍ତିଙ୍କୁ କାହିଁକି କରାଯାଇ ନାହିଁ ଗିରଫ? କାହିଁକି ତାଙ୍କ ବିରୋଧରେ ନିଆଯାଇ ନାହିଁ ଆକ୍ସନ? ଆଉ ତାଙ୍କୁ କିଏ ଦେଉଛି ସୁରକ୍ଷା? ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ନକଲି ଔଷଧ କାରବାର ଘଟଣା ପଦାକୁ ଆସିବା ପରେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଚିକିତ୍ସା ବିଶେଷଜ୍ଞ। ଆଉ ଏହା ଏକ ଧର୍ତ୍ତବ୍ୟ ଅପରାଧ ଓ ଚିନ୍ତାଜନକ ବିଷୟ ବୋଲି କହିଛନ୍ତି ବିଶେଷଜ୍ଞ। କେବଳ ଏଇ ଯେଉଁ ଫାବି ବିରାଭିର ବା ବିରାଭିର କିମ୍ବା ବା ଏଇ ଯେଉଁ ଜ୍ୱର ଔଷଧ, ଥଣ୍ଡା କାଚ ଔଷଧ ନୁହଁ, ଡାଇବେଟିସ୍ ଔଷଧ, ବ୍ଲଡ୍ପ୍ରେସର ଔଷଧ ସବୁ ନକଲି, ଆକୁ ଧରିବା ଉଚିତ। ଓଡ଼ିଶାରେ ଏଇଟା ପ୍ରଥମ ଘଟଣା। କୋଭିଡ଼ର ମୌକା ନେଇକି ଫାଇଦା ଉଠାଇବାକୁ ଲୋକମାନେ ଜୀବନ ସହିତ ବି ଖେଳୁନାହାନ୍ତି ଲୋକ, ତେଣୁକରି ଏହା ଗୋଟେ ବହୁତ ଖରାପ ଘଟଣା, ବହୁତ କ୍ରିମିନାଲ ଅଫେନ୍ସ ଯେ ଏହିପରି ଏମର୍ଜେନ୍ସି ଔଷଧରେ ଲୋକ ବି ଫେକ୍ ଔଷଧ ଷ୍ଟାର୍ଟ କରୁଛନ୍ତି। ଯେଉଁ ଲୋକକୁ ଲାଇଫ୍ ସେଭିଙ୍ଗ ଡ୍ରଗ୍ ହିସାବରେ ଫାବିପ୍ରାଭିର୍ ଦିଆହେଉଛି, ତା ସହିତ ବି ସେମାନେ ଖେଳୁଛନ୍ତି। ପୂର୍ବରୁ ଏମିତି ରାକେଟ୍ର ପର୍ଦ୍ଦାଫାସ ହୋଇଛି। 2007 କଣ୍ଟାମାଞ୍ଜି, 2009 ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା, 2015 ଖୋର୍ଦ୍ଧା ଓ ପୁରୀରେ ବି ଜବତ ହୋଇଥିଲା ନକଲି ମେଡିସିନ୍। ଏବେ ମହାମାରୀ ସମୟରେ ଏପରି ନକଲି କାରବାରକୁ ନେଇ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନଚିହ୍ନ। କଟକରୁ ବିଶ୍ୱଜିତ ଦାସ, ଇମ୍ରାନ ଖାନ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।